ଏ ଦୁଇ ଜଣ ସମ୍ପର୍କରେ ଦିଅର ଆଉ ଭାଉଜ ଅଟନ୍ତି। ଭାଉଜର ନାଁ ହେଉଛି ଗୌରୀ, ଯିଏକି ଏହି ଦିଅର ସୁନ୍ଦରକୁ ଭଲ ପାଉଥିଲା। ସ୍ୱାମୀ ବିଦେଶରେ ରହି କାମ କରୁଥିଲା, ରୋଜଗାର କରି ଘରକୁ ଟଙ୍କା ପଠାଉଥିଲା ଆଉ ସ୍ତ୍ରୀ ଏଇଠି ନିଜ ଦିଅରକୁ ଭଲ ପାଉଥିଲା। ଆଉ ଇଏ ହେଉଛି ସେହି ନୃଶଂସ ଦିଅର, ଯାହାର ନାଁ ହେଉଛି ସୁନ୍ଦର, ଯିଏକି ନିଜ ବଡ଼ ଭାଇ ନଥିବାର ଖୁବ୍ ଫାଇଦା ଉଠାଉଥିଲା ଆଉ ବଡ଼ ଭାଇ ଜାଗାରେ ନିଜେ ଗୌରୀର ସ୍ୱାମୀ ପରି ଯାଉଥିଲା। ଦର୍ଶକ ବନ୍ଧୁ, ଦିଅର ଆଉ ଭାଉଜଙ୍କ ଭିତରେ ଏମିତି ଖେଳ ଅନେକ ଦିନ ଧରି ଚାଲି ଆସୁଥିଲା, କିନ୍ତୁ କେହି କିଛି ଜାଣିପାରୁନଥିଲେ, କେହି କିଛି ଭାବି ମଧ୍ୟ ପାରୁନଥିଲେ। କିନ୍ତୁ ଯେତେବେଳେ ସ୍ୱାମୀ ନିଜ ଆଖି ଆଗରେ ସବୁକିଛି ଦେଖିଦେଲା, ସେତେବେଳେ ଦିଅର ଭାଉଜଙ୍କର ଖେଳ ସମସ୍ତଙ୍କ ଆଖରେ ଧରା ପଡ଼ିଗଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏହି ଗୌରୀ ଲୋକେଶ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ଲୋକେଶ ଆଉ ଗୌରୀର ହସ ଖୁସିର ପରିବାର ଚାଲିଥିଲା। କିନ୍ତୁ ଲୋକେଶର ସମ୍ପର୍କୀୟ ଭାଇ ଏହି ସୁନ୍ଦର ଯେଉଁଦିନଠାରୁ ତାର ଭାଉଜକୁ ଦେଖିଥିଲା, ସେଇଦିନଠାରୁ ହିଁ ତା ପ୍ରେମରେ ପଡ଼ିଯାଇଥିଲା। ଲୋକେଶ ବିଦେଶରେ ରହି କାମ କରୁଥିଲା, ଘରକୁ 6 ମାସରେ ଥରେ ଆସୁଥିଲା। କିନ୍ତୁ ତାରି ଭିତରେ ଏହି ସୁନ୍ଦର ଶେଷରେ ନିଜ ଭାଉଜକୁ ହିଁ ପ୍ରେମ ପ୍ରସ୍ତାବ ଦେଇଥିଲା। ଏପଟେ ସ୍ୱାମୀ ଘରେ ନଥିବା ବେଳେ ଭାଉଜ ମଧ୍ୟ ଦିଅରର ପ୍ରେମ ପ୍ରସ୍ତାବକୁ ଗ୍ରହଣ କରି ନେଇଥିଲା। ଦର୍ଶକ ବନ୍ଧୁ, ଦିଅର ଭାଉଜଙ୍କ ପ୍ରେମ ସେଇଦିନଠାରୁ ଆରମ୍ଭ ହୋଇଯାଇଥିଲା। ଘରେ କେହି ନଥିଲେ ବି ସୁନ୍ଦର ଘରକୁ ଆସୁଥିଲା, ଘରେ କେହି ଥିଲେ ବି ସୁନ୍ଦର ଘରକୁ ଆସୁଥିଲା। ଆଉ ଏମିତି ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଘରର ସମ୍ପର୍କୀୟ ପୁଅ ଏ ସୁନ୍ଦର ହେଇଥିବାରୁ ସେ ଯେତେବେଳେ ବି ଘରକୁ ଆସୁଥିଲା, ତାକୁ କେହି ସନ୍ଦେହ କରିପାରୁନଥିଲେ। ଆଉ ସେ ସବୁବେଳେ ଭାଉଜ ପାଖରେ ରହୁଥିବାରୁ ତାକୁ ମଧ୍ୟ କେହି ସନ୍ଦେହ କରିପାରୁନଥିଲେ, କାରଣ ସମସ୍ତଙ୍କ ଆଖି ଆଗରେ ଦିଅର ଭାଉଜ ମଜାମସ୍ତି କରୁଥିଲେ, ହସ ମଜା କରୁଥିଲେ, କିନ୍ତୁ ତା ଭିତରେ ସମସ୍ତଙ୍କ ପଛରେ ଦୁଇ ଜଣ ପ୍ରେମ କରୁଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ଦିନ ଚାଲିଲା। ଦେଖୁ ଦେଖୁ ଲୋକେଶ କାହାକୁ କିଛି ନ ଜଣାଇ ସ୍ତ୍ରୀ ଗୌରୀକୁ ସରପ୍ରାଇଜ୍ ଦେବା ବୋଲି କହି ସେ ବିଦେଶରୁ ଗାଁକୁ ଫେରିଥିଲା। ଆଉ ସେଦିନ ଦିନ 12ଟା ବେଳେ ଆସି ଲୋକେଶ ଘରେ ପହଞ୍ଚି ଯାଇଥିଲା। ସେଦିନ ଘରେ ସମସ୍ତେ କେଉଁଆଡ଼େ ଯାଇଥିଲେ କୌଣସି ଗୋଟେ କାମରେ। ପରିବାର ଲୋକ ଘରେ କେହି ନଥିଲେ। ଏକୁଟିଆ ଗୌରୀ ଥିଲା ଆଉ ତା ପାଖରେ ସୁନ୍ଦର ମଧ୍ୟ ଥିଲା। ଦୁଇ ଜଣ ସେମିତି ପ୍ରେମ କରିବାରେ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଲୋକେଶ ସିଧା ଘର ଭିତରେ ପଶିଯାଇ ନିଜ ବେଡରୁମ୍କୁ ଗଲାବେଳକୁ ଦୁଇ ଜଣଙ୍କୁ ଅସୁନ୍ଦର ଅବସ୍ଥାରେ ଦେଖିଦେଇଥିଲା। ଆଉ ଯେତେବେଳେ ଲୋକେଶ ଏ ଦୁଇଙ୍କୁ ନେଇ ଏଇଭଳି କିଛି କଥା କହିବା ଆରମ୍ଭ କରିଥିଲା, ଦୁଇ ଜଣ ସେଇଠୁ ଲୋକେଶକୁ ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଲୋକେଶ ଘର ଭିତରୁ ବାହାରକୁ ଦୌଡ଼ି ଆସୁ ଆସୁ ତାର ଗୋଡ଼ ଧରି ଘର ଭିତରକୁ ଟାଣି ଦେଇଥିଲେ, ଘର ଭିତର କବାଟକୁ ବନ୍ଦ କରିଦେଇଥିଲେ। ଆଉ ସେଇଠି ଲୋକେଶର ତଣ୍ଟି ଚିପି ଏ ଦୁଇ ଜଣ ତାକୁ ହତ୍ୟା କରିଦେଇଥିଲେ। ଦର୍ଶକ ବନ୍ଧୁ, ପରିବାର ଲୋକେ ଘରେ ପହଞ୍ଚିଥିଲେ। ଦେଖିଲା ବେଳକୁ ଯେଉଁ ବଡ଼ ପୁଅ ବିଦେଶକୁ କାମ କରିବାକୁ ଯାଇଥିଲା, ସିଏ ହଠାତ୍ ଘର ଭିତରେ ଆସିଛି, କିନ୍ତୁ ଘର ଭିତରେ ମରିକି ପଡ଼ିଛି। ତାକୁ ଦେଖିଲା ପରେ ସମସ୍ତଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ହଠାତ୍ ଲୋକେଶର କ'ଣ ହେଲା କ'ଣ ନାହିଁ, ବାପା ମା ସେମିତି ମୁଣ୍ଡ ପିଟି ଦେଇଥିଲେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଏଇ ଲୋକେଶ ଶବକୁ ଉଦ୍ଧାର କରିଥିଲା, ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଆଉ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଦେଖୁ ଦେଖୁ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଥିଲା କି ଲୋକେଶକୁ କୁଆଡ଼େ ତଣ୍ଟି ଚିପି ହତ୍ୟା କରାଯାଇଛି। ବାସ୍, ସେତିକି ବେଳେ ଏହି ସ୍ତ୍ରୀକୁ ନେଇ ପଚରାଉଚରା ଆରମ୍ଭ କରାଯାଇଥିଲା। ବଟ ଦର୍ଶକ ବନ୍ଧୁ, ପୋଲିସ ଆଗରେ ସ୍ତ୍ରୀ ଗୌରୀ ସବୁ ସତ ମାନି ଯାଇଥିଲା। କେମିତି ତାର ସମ୍ପର୍କୀୟ ଦିଅରକୁ ଭଲ ପାଉଥିଲା, ସ୍ୱାମୀ ଦେଖିଦେଇଥିଲା ଆଉ ଦିଅର ଭାଉଜ ମିଶିଥିଲେ, ଏହି ଲୋକେଶକୁ ମାରି ଦେଇଥିଲେ, ତାହା ସବୁକିଛି ସତ ଜଣାପଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ପୋଲିସ ଏ ଦୁଇ ଜଣଙ୍କୁ